ଚାଷୀମାନେ ଅପେକ୍ଷା କରି ବସିଛନ୍ତି ପ୍ରକୃତରେ ସେମାନଙ୍କୁ ଯିଏ ପ୍ରତାରିତ କରିଛି ସେମାନଙ୍କୁ ଯିଏ ନିର୍ଯାତନା ଦେଇଛି ତାଙ୍କୁ ନ୍ୟାୟ ମିଳିବ ତ ଏବଂ ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅର୍ଥାତ୍ ରାଜା ସ୍ୱାଇଁ ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବ ତ କାହିଁକିନା ବିଧାନସଭା ବନାମ ଗ୍ରାମସଭାରେ ଆମେ ଏଇଥିପାଇଁ ଆଲୋଚନା ରଖିଛନ୍ତି ଯେଉଁଠି ଗ୍ରାମସଭାର ଅଭିଯୋଗ ରହିବ ଏ କଥା ବିଧାନସଭାରେ ଉଠୁଛି କି ନାହିଁ ସ୍ଥାନୀୟ ଜନପ୍ରତିନିଧି ଏ ଅଭିଯୋଗ বিধানসভাৰে উঠাচোন কি নাই তাক অপেক্ষা ৰে দৰ্শক বন্ধু আমি আপোনাক দেখাছোঁ এতিয়া অনেক চাছী আম সৈতে যোড়িচি যোন বিধানসভাৰে চাছীমানকৰ ভাগ্য নিৰ্ধাৰণ কৰাস্তৱিক চাছীমানক কথা বুজা যি কি নাই এ কথা চিধা চিধা চাছী মানে আজি প্ৰশ্ন পচাৰিব মই চাৰ প্ৰথমে আপোনাৰ আৰম্ভ কৰি যে আপোনাৰ বাৰম্বাৰ আপোনাৰ বাৰম্বাৰ প্ৰশ্ন পচাৰিলে বাৰ বিধানসভা পৰ্যন্ত গলে আত্মহুতি উদ্যম দে আপনক বিধায়ক আজ বিধানসভার বসছেন আপনার প্রসঙ্গ উঠেবে না সেইটা উঠেলে আমি তো রাজা বলি তা ভোট দিয়ে আজকে তিরিশ বর্ষ হল স্বাইকে ভোট দিয়ে জিতাই আসিলু জিতাই আসলামা আমার এই যে ঘোটলা হয়েছে আমি দৌড় দৌড়ি রাজা স্বাই আমি যাকে বড় মাড় মরিছি আমি ভুবনেশ্বর গলু তাঁর কটর গলু সবুঠ গলু এপর্যন্ত আমার উত্তর বি দে আমার জনসিআ আমি উত্তর বি দে যদিও নদেলে এই যে জিনিসটা হয়েছি এটা সত্য না মিথ্যা নিজে রাজা স্বাই আজ পকা বিধানসভায় যে চাষীরা ঘোটলা এটা হয়ে তো আমি এই যে রেকর্ডটা মিছে এটা মিথ্যা না সত্য সে নিজেবিটি কে আমি এতে অনুষ্ঠান করি আজকে যাই ইয়ে করা ভিতরে এপর্যন্ত আমার দুঃখ কে শুণু না কি শুণবে না যদি শুণবে ক নবীন বাবু শুণবে

आमु डेलेख गरिदु भिडिम माड छैन साठ फाट चिरिक विधानसभन्दा आपणको समस्या कथा उठे मुख्यमन्त्री अनेक विधायक बसिथे दुख शुणवे दुख बुझि आज ना आज उठै त आशा गरुछु निश्चित जद्यपि न उठाने नवीन को जनाउछु

ଗ୍ରାମସଭାର କଥା ଲୋକେ ସମସ୍ୟାରେ ପଡ଼ିଛନ୍ତି ଲୋକେ ଅଭିଯୋଗ କରୁଛନ୍ତି କିନ୍ତୁ ତାଙ୍କ ଅଭିଯୋଗ ଶୁଣାଯିବା ଦୂରର କଥା ଏ କଥା ବିଧାନସଭା ପର୍ଯ୍ୟନ୍ତ ଯିବା ସ୍ୱପ୍ନ ମୋ ସାର୍ ଆପଣଙ୍କର କଣ ସମସ୍ୟା ହେଇଛି ଗ୍ରାମସଭାରେ କୁହନ୍ତୁ ଆପଣଙ୍କ ନାଁରେ କେତେ ଟଙ୍କା ଉଠିଛି ଚାଷ ବାବଦକୁ ଆପଣଙ୍କୁ କିଛି ସୁବିଧା ସୁଯୋଗ ମିଳୁଛି କି ନାହିଁ ମୁଁ ହେଉଛି ବହୁତ ପୁରୁଣା ଚାଷୀ ଆଜକୁ ପଚାଶ ଷାଠିଏ ବର୍ଷ ହେଲା ମୁଁ ହେଉଛି ଚାଷ ଆମକୁ ଚେକରେ ଦସ୍ତଖତ କରିକି ନିଅନ୍ତି ପାଞ୍ଚ ହଜାର ସାତ ହଜାର ଦଶ ହଜାର ଭିତରେ ଦିଅନ୍ତି ଉଣେଇଶହ ତେର ମସିହାରେ ମୋର ଛାଡ଼ ହୋଇଯାଇଥିଲା ଆଉ କେତେ ଅଳ୍ପ କିଛି ଥିଲା ତାପରେ ତାକୁ ନୂଆ ପୁରୁଣା କରିବେ ଛାଡ଼ କରିବେ ବିଭିନ୍ନ ପ୍ରକାର କହି ତିନିଟା ଚେକ୍ରେ ମୋଠୁ ତିନିଥର ନେଇଗଲେ ଦସ୍ତଖତ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଇଯାଇଛନ୍ତି ପାସ୍ ବହି ନେଇଯାଇଛନ୍ତି পথেৰে বহি মাগি মাগি আছি বিল্কুল দে নে তাৰপৰা আঠ যায় বহুত কষ্ট কৰি পুলিচ থানা যায় কৰিব বহি বহি মই জানি পাৰিলি যে মোৰ দুই লক্ষি হাজাৰ উঠিছে কিন্তু মই এই টকা কেমে আজা শুজিবি কেবি নিহাতি গৰীব লোক এই আপোনাৰ টকা উঠিল আপোনাক টকা মিলা নাই এ দখ ଆପଣଙ୍କ ଅଞ୍ଚଳର ବିଧାୟକ ବିଧାନସଭାରେ ଉଠାଇବା ଦରକାର କି ନାହିଁ ହଁ ନିହାତି ଉଠାଇବା କଥା କାହିଁକି ଧର୍ମର ଜୟ ପାପ ରଖେ ନିଜେ ରାଜା ସ୍ୱାଇଁ ଏକଥା ଶିଖାଇଛନ୍ତି ପିଲାବେଳୁ ଆମେ ପାଠ ପଢ଼ିଛୁ ସତ କହିବାକୁ କାହିଁକି ଡରିବୁ ସତ କହି ପଛେ ମଲେ ମରିବୁ କିନ୍ତୁ ଆଜି ଯେଉଁ ପ୍ରକାର ଆମେ ସମସ୍ୟାରେ ପଡ଼ିଛୁ କେବଳ ଦାୟୀ ରାଜା ଭାଇ ମୁଁ ଆମେ ତାଙ୍କୁ କେତେ କଷ୍ଟ କରି ଯେତେବେଳେ ପ୍ରଥମେ ଆମ ଡେରାରେ ଯାଇ ପହଞ୍ଚିଲେ ଚାଳ ଘର ଥିଲା ମୁଁ ତାଙ୍କର ସେବା କରିଛି କବି ମୋ ନାଁ ହେଉଛି ମୁଁ କବିଚନ୍ଦ୍ର ବାରିକ ମୁଁ ସମସ୍ତଙ୍କର ସେବାକାରୀ ହେଲେ ସୁଦ୍ଧା ବର୍ତ୍ତମାନ ଗୋଟେ ମୋତେ ସେବାକାରୀ ଯିଏ ଚାକରକୁ ମାରିଦେଲେ ଧର୍ମ କେବେ ହେଲେ ସହିବନି